ଶିବା ଏ ଶିବା ଏଟା କ'ଣ କରୁଛୁ ଯେ ଖେଳୁଛୁ ଶିବା ଏ ଶିବା ଏଟା କ'ଣ କରୁଛୁ ଯେ ଖେଳୁଛୁ खा खा खाऊनु खा खा ଶିବା କ'ଣ ଖାଉଛୁ କ'ଣ ଭୁଜ ଖାଉଛୁ କିଏ ଦେଇଛି ତୋ ମମି ଦେଇଛି ହଁ ଭିଡ଼ିଓ କଲି ହଁ ତୁ କଲ देख तो अच्छे छुआ खा खा खाऊनु खा खा ଶିବା କ'ଣ ଖାଉଛୁ କ'ଣ ଭୁଜ ଖାଉଛୁ କିଏ ଦେଇଛି ତୋ ମମି ଦେଇଛି हाँ वीडियो कली हाँ तू कल देख तो अच्छे छुआ रोटी यार